ହାଇସ୍କୁଲ ଯେଉଁଥିରେ କି ମୋ ସବୁଦିନର ପିଲାଦିନର ଖେଳ, ପିଲାଦିନର ସ୍ମୃତି, ପିଲାଦିନର ପାଠପଢ଼ା ସବୁ ମନେ ପକାଏ। ଏଇଠି ମୁଁ 88 ମସିହାରେ ଅଷ୍ଟମ କ୍ଲାସରେ ପାଦ ଦେଇଥିଲି। ସେତେବେଳେର ପାଠପଢ଼ା ଆଜି ଦିନର ପାଠପଢ଼ା ବହୁତ ଅନ୍ତର। ଏଇ ନଡ଼ିଆ ଗଛ ମୋର ଜଣାଶୁଣା। ଏଇ ନଡ଼ିଆ ଗଛଟି ଯତ୍ନ ସେବା ମୁଁ କରିଛି। ଦେଖିଲେ ବହୁତ ଖୁସି ବି ଲାଗୁଛି, କାନ୍ଦ ବି ଲାଗୁଛି। ଯେଉଁ ସ୍କୁଲରେ 3 ବର୍ଷ ଧରି ମୁଁ ଚମ୍ପିଆନ୍ ହେଇଥିଲି ଆଥଲେଟିକ୍ରେ, ସିଏ ଆଜି ବନ୍ଦ ପଡ଼ିଛି କେବଳ କରୋନା ପାଇଁ। ପିଲାମାନଙ୍କର ଦେଖା ନାହିଁ। କେତେ ହସ, କେତେ ଖୁସି ଏ ସ୍କୁଲଟିରେ ଥିଲା। ସେଇ ଦିନର କଥା ମୋର ମନେ ପଡ଼ିଯାଉଛି। ଇଂଲିଶରେ ଗ୍ରାମର ଟିକେ ଖରାପ ହେଇଯାଉଥିଲେ ବୃନ୍ଦାବନ ସାର୍ ରାଇପିନିରେ ପିଲାଙ୍କୁ ପିଟି ଦେଉଥିଲେ, ଆଉ ଭଲ ପଢ଼ଉଥିଲେ ବି। ଏହି ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ ପ୍ରମୋଦ କୁମାର ସ୍ୱାଇଁ। ଇଂଲିଶ ଟିଚର ଥିଲେ ବୃନ୍ଦାବନ ସାର୍ ଓ ମ୍ୟାଥ ଟିଚର ସୁରେଶ ସାର୍। ସାଂସ୍କ୍ରିଟ ଟିଚର ସୁବର୍ଣ୍ଣପୁରର ସାର୍ ଥିଲେ ପଣ୍ଡା ସାର୍। ଯାହା ହଉ ଏ ସ୍କୁଲ ମୋ ପାଇଁ ସବୁଦିନ ପାଇଁ ମନେ ରହିବ। ଯିଏ ମୋତେ ବିଦ୍ୟା ଦେଇଛି, ବୁଦ୍ଧି ଦେଇଛି, ସେ ବୁଦ୍ଧି ବିଦ୍ୟା ଯୋଗୁଁ ଆଜି ମୁଁ 26 ବର୍ଷ ଚାକିରି କରି ଆର୍ମିରୁ ସେବାନିବୃତ୍ତ ନେଇଛି। ଏଇ ମାଧବ ସାମନ୍ତ ସିଂହାର ବିଦ୍ୟାପୀଠଟି ବହୁତ ପୁରୁଣା ବିଦ୍ୟାପୀଠ। ୟାର ପ୍ରତିଷ୍ଠାନ ହେଇଛି, ସ୍ଥାପିତ ହେଇଛି 21/2/1969 ମସିହାରେ। ଏହି ପାଠ୍ୟକ୍ରମ, ଏହି ପାଠଶାଳାଟି ହାଇସ୍କୁଲ। ପୁରୁଣା ସ୍ମୃତି, ପୁରୁଣା ଉଦ୍ୟାନ ଆଉ ପୁରୁଣା ଗଛଲତା ଗୁଡ଼ିକ ମୋତେ ମନେ ପକାଇ ଦେଉଛନ୍ତି ଯେ ଆରେ ବାବୁ, ଏଇ ସ୍କୁଲରେ ତୁ ପାଠ ପଢ଼ିକି ଯାଇଛୁ, ମୋତେ ମନେ ରଖିନୁ କି? ତାକୁ ଦେଖିଲେ ମାତ୍ରେ ମୋ ଆଖିରେ ଲୁହ ବାହାରି ପଡ଼ିଛି। ହେଲେ କ'ଣ କରାଯିବ, ଏହି ସ୍କୁଲ ସେମିତି ଥିବ। ସମସ୍ତେ ଏଠୁ ଶିକ୍ଷା ପ୍ରାପ୍ତି କରୁଥିବେ। ଏଇ ଦେବଦାରୁ ଗଛଟି ବି ଅଛି। ଆଜିକି ପ୍ରାୟ 50 ବର୍ଷ ପାଖାପାଖି ହେବାକୁ ଯାଉଛି। ଆମେ ଛୁଆବେଳେ ପାଠ ପଢ଼ିଲା ବେଳେ ଦେବଦାରୁ ଗଛଟି ଲାଗିଥିଲା।
ଆଜିର ଅବସ୍ଥା ଦେଖିଲେ ପିଲାମାନେ ପାଠ ପଢ଼ିବାକୁ ନ ଆସୁଥିବାରୁ ହାଇସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛି। ୟା ପାଇଁ ଦାୟୀ କେବଳ ହିଁ କରୋନା। ସତରେ କ'ଣ ଏ କରୋନା ପିଲାମାନଙ୍କୁ ତାର ଭବିଷ୍ୟତ ଅନ୍ଧାର କରିଦେବ ସବୁଦିନ ପାଇଁ? କେଜାଣି ଭଗବାନ କେଉଁଦିନ ଏସବୁ ବୁଝିବେ। ଦେଖ କେତେ ସୁନ୍ଦର ଗଛ ଗୁଡ଼ିକ ଲାଗିଛି। ସେଇ ଅଭୁଲା ସ୍ମୃତି। ସେଇ ଅଭୁଲାର ମନ ଆଉ ଏ କୂଅଟି ଆଉ ପାଣି ପିଉଥିଲୁ, ସୁନ୍ଦର କୂଅଟିଏ ଥିଲା, ସିଏ ବି ଶୋଚନୀୟ ଅବସ୍ଥାରେ ପଡ଼ିଛି। ମୁଁ ପ୍ରଣାମ କରୁଛି ଏଇ ହାଇସ୍କୁଲଟିକି, ଯିଏ ମୋ ପାଇଁ ଗୋଟେ ସୁଦୃଢ଼ ସମୃଦ୍ଧି ଭଳିଆ ରାସ୍ତାଟିଏ ଦେଇଛି। ଆଉ ଅଷ୍ଟମ ଶ୍ରେଣୀରେ ବି ମୋତେ ବହୁତ ଟିଚର ପଣ୍ଡା ସାରେ ସବୁବେଳେ କହେ ନା ପଢ଼, କିନ୍ତୁ ଗୋଟେ ଆର୍ମି ମ୍ୟାନ୍ ବନ, ଦେଶ ପାଇଁ ସେବା କର, ତୋର ସେଇ କ୍ୱାଲିଟି ଅଛି। ମୁଁ ସେଇ ତାଙ୍କରି କଥାରେ ଯାଇ ଆଜି ଆର୍ମିରୁ ରିଟାୟାର୍ଡ଼ ହେଇଛି 26 ବର୍ଷ ପରେ। ଏ ସାର୍ଙ୍କୁ ବି ମୋର ବହୁତ ବହୁତ ଅଶେଷ ଧନ୍ୟବାଦ। ନମସ୍କାର।